ମହାମାରୀ କରୋନା ପୁଣି ଆଉ ଥରେ ଯେଉଁ ଆସିଯାଇଛି ଆମ ପାଖକୁ, ଏଇଟା ପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ଆମେ ସିନା ବାହାରକୁ ଅତି ଆବଶ୍ୟକ ନହେଲେ ଆମେ ବାହାରକୁ ଯାଉନାହୁଁ, ଆମର ଆବଶ୍ୟକତା ଅଛି ବୋଲି ଆମେ ଆଜି ବାହାରକୁ ଯାଉଛେ। ମୁଁ ଯାଉନାହିଁ, ମୋ ୱାଇଫ୍ ଯାଉଛି, ତାଙ୍କର ସେଠି ତାଙ୍କର ମାଆଙ୍କ ଦେହ ଖରାପ ପାଇଁ ସେଥିପାଇଁ ସେ ଯାଉଛନ୍ତି। ତ ଅତି ଆବଶ୍ୟକ ନହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେହି ତାଙ୍କ ନିଜ ଘର ବା ନିଜର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛାଡ଼ିକି ନ ଯାଆନ୍ତୁ, କାହିଁକି କରୋନାର ଏତେ ପ୍ରଭାବ ବଢ଼ିଲାଣି। ଆଉ ସ୍ପେଶାଲି ଆଉ ପ୍ରଶାସନଙ୍କର ମୁଁ ଯାହା ଦେଖୁଛି ଏଠି ବହୁତ କଟକଣା ଅଛି। ସମସ୍ତେ ଗ୍ଲୋଭ୍ସ ପିନ୍ଧିକି ଯିବା ଦରକାର, ସାନିଟାଇଜେସନ୍ ନେଇକି ଯିବା ଦରକାର ଏବଂ ସାନିଟାଇଜ୍ ହେଇକି ଯିବା ଦରକାର, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା।